हेलो हाय एंड प्रेम तरफ प्यार भरा नमस्कार आपण देखुचंती आम सहर व्यक्तित्व हाँ आज्ञा आम सहर व्यक्तित्व कार्यक्रम मुई सौरभ जाए आपण मानक स्वागत कर आज आम सागे एंता अतिथि आसवे आम चर्चा हेमा जी पूरा पश्चिम ओडिशा रे केवल पश्चिम ओडिशा रे नहीं से पूरा ओडिशा रे गुजरात रे आसाम रे राजस्थान रे तांकर कला लागी से बहुत फेमस तांकु समस्ते चिन्हिछन मध्य छत्तीसगढ़ रे भी से बहुत सीडी आलबम कर सारे आउंट फास्ट सीडी आलबम जी क्रिएट कले पश्चिम ओडिशा रे आपण मान सागे आज आम चर्चा करामा श्रीजुक्त जुगल साहू आसन आज्ञा दुख सुख हम सर आप गोटे एक्टर डायरेक्टर आ बहुत सारा फिल्म भी निजे बहुत जगह के जाइन आज गेस्ट होकर अतिथि होकर तो सर आम सहर व्यक्तित्व के आसिक आपको के लगुच आज्ञा आपणकर अनुभव टी कहून आज्ञा ना प्रकृत कहे गिराट सत् कथा गोटे यहाँ आम सहर व्यक्तित्व जेन प्रोग्रामा करा बहुत धन्यवाद पूरा टीम के जे सहर सब भल लोक समस्त को लेकर गोटे इंटरव्यू नेबाटा मुझे तो बहुत धन्यवाद देवी पूरा टीम के जे से मैंने आगे आहरी भल भल काम करूँ आहरी आगे जाऊन आईटा शहे बरस शह बरस चली रहूँ यहाँ मुझे भगवान थाने प्रार्थना करूँ धन्यवाद आज्ञा सर आप पश्चिम ओडिशा रे पहला सीडी आलबम क्रिएट करले आपन बहुत टे फिल्म डायरेक्ट कर सारी बहुत टे निजे भी आलबम बनई सारी सर सर आप जर्नी जर्नीटा के स्टार्ट है आपको हिस्ट्री लाइक गुड क्वेश्चन सर थैंक यू मुझे एक्चुअली जो सीडी आलबम कि फिल्म भी आसली बहुत पछे कितु मुई चतुर्थ क्लास पढ़ला बोली ड्रामा मुझे आकृष्ट हो चतुर्थ क्लास पढ़ला बोली मो ड्रामा आरंभ कर ड्रामा आरंभ कलापुर नाना जी प्रकार ड्रामा है बहुत प्रकार ड्रामा है बहुत प्रकार एक्टिंग कली मत गोटे मानने इंटरेस्ट लगला जो मुझे आगे आज किसी कर्मी किंबा कर ड्रामा लाइन में मोर 95 कि 96 बोधे ड्रामा मोर बंद आम ऑल इंडिया मल्टीलिंगुअल मानने सर्व भाषा भाषी जेन ड्रामा है सिविक सेंटर राउरकेलार सेने जाने ड्रामा कर जानपार तार स्क्रिप्ट राइटर और डायरेक्टर गोविंद रामदे द बेस्ट गोटे कंध संस्कृति उपर ड्रामा थी से मैंने जेन पुड़ मारसन पुड़ बलि देसन बलि देदेला रक्त जो माड़देबा दूसरा गाँव लोक जो रक्त माड़देला ताके सेने बलि आ सब एक्टर समस्ते बढ़िया काम करते आती बोधे मानने ऑल इंडिया रे मुई सेकंड बेस्ट एक्टर पाई बेस्ट एक्टर बेस्ट एक्ट्रेस बेस्ट म्यूजिक डायरेक्टर बेस्ट ड्रामा बेस्ट स्क्रिप्ट राइटर एंता सातटा अवार्ड आम सब पाई तार पर ड्रामा सरीगला तो ड्रामा मोर एत इंटरेस्ट है जे बैकग्राउंड एत स्ट्रंग नुहे से तथापि कहवाके गले बापा ठन पैसा नी से बम्बे रूड तो बम्बे भाई एक्टिंग शिखवा मत यार सर यहाँ 96 आप स्कूल लाइफ पढ़ते हाँ स्कूल लाइफ पढ़ते 96 मुझे भागली बम्बे तापर बम्बे कोर्स कलापर मन लगला मत किसी
ବମ୍ବେଟା ବହୁତ ବଡ଼ ଜାଗା। ବମ୍ବେ କେନ୍ତା ପଡ଼ାଲେ ଆପଣ ବେଲେ କାହାକେ ଚିହ୍ନିଥିଲେ କି କାହା ସାଙ୍ଗେ ଗଲେ? ନାଇଁ ହେନ୍ତା କିଛି ନାଇଁ ଥାଇ। ଦେଖ ଗୋଟେ ଇଣ୍ଟରେଷ୍ଟ ଯଦି ହେଲା ନାଇଁ ଆମେରିକା ଲଣ୍ଡନ କିଛି କିଛି ନାଇଁ। ଇଣ୍ଟରେଷ୍ଟ ହେଲା ମୁଇଁ ପୁରୀ ଯିବାର ଅଛି, ଇଣ୍ଟରେଷ୍ଟ ହେଲା ମୁଇଁ ବମ୍ବେ ଯିବାର ଅଛି, ଇଣ୍ଟରେଷ୍ଟ ହେଲା ମୁଇଁ କୋଲକାତା ଯିବାର ଅଛି। ଯଦି ନିଜର ଓନ୍ ଇଣ୍ଟରେଷ୍ଟ ଅଛି ଗାଡ଼ି ମାନେ ଯାନ ମାନେ ବୋଲେ ଷ୍ଟ୍ରଗଲ୍ ଲାଇଫ୍ ବହୁତ ହାର୍ଡ଼ ହେଇଥିଲା। ଷ୍ଟ୍ରଗଲ୍ ଲାଇଫ୍ ବହୁତ ହାର୍ଡ଼ ହେଇଥିଲା ଆଜ୍ଞା। ତାପରେ ମାନେ ଏତେ ପଇସାବାଲା ଘର ପିଲା ତ ଆମେ ନୁହେଁ ଆଜ୍ଞା, ଯଦ୍ୱାରା ଏନ୍ତା ଷ୍ଟ୍ରଗଲ୍ ବି ଆମେ କରୁଛୁ। ବାରଟିଆର ଗୁରସ୍ ବି ଖାଇକି ଦିନ ଦିନ ଯାଇଛି ଆଜ୍ଞା। ତ ତାପରେ ମୋତେ ଆମେ ଡରିଗଲୁ, ଆକ୍ଚୁଆଲି ବମ୍ବେ ଜାଗାଟା ଡର ମାନେ ଡରର ଜାଗା। ଯଦି ନିଜର କେହି ନାଇଁନ ଆଜ୍ଞା, ନିଜର କେହି ନାଇଁନ ବୋଲି ସେଟା ଗୋଟେ ଡରର ଜାଗା। ତାପରେ ମୁଁ ଟେକ୍ନିକାଲି କାମ ଶିଖିବାର ଲାଗି ମଡ୍ରାସ୍, ଟେକ୍ନିକାଲି କାମ ଶିଖିବାର ଲାଗି ଯେତେବେଳେ ତୁ ମଡ୍ରାସ୍ ଗଲି ସେନେ ବି ମୋତେ ଟିକେ କଷ୍ଟ ଲାଗ୍ଲା, ପହଞ୍ଚିଲା ବେଳେ ଟିକେ କଷ୍ଟ ଲାଗ୍ଲା, କାମ ଶିଖିବାର ଲାଗି ଟିକେ କଷ୍ଟ ଲାଗ୍ଲା। ମୁଁ ଯାଇକି ପ୍ରସାଦ ସ୍କୁଲରେ ପ୍ରସାଦ ଲେଖୁଛି 6 ମାସ ପ୍ରସାଦରେ କାମ କଲି। ତାପରେ ମୋତେ ଲାଗ୍ଲା ଯେ ଏଇନେ ବି ମୋତେ ଟିକେ ହେଲା। ତାପରେ ମୁଇଁ ଆସିଷ୍ଟ କଲି, ତାପରେ ଫିଲ୍ମରେ ଆସିଷ୍ଟ କଲି, ଦୁଇ ତିନିଟା ଫିଲ୍ମରେ ବି ଆସିଷ୍ଟ କରିଛେ। କେନ୍ କେନ୍ ଫିଲ୍ମ ଲାଗି? କାଦମ କାଦମରେ ଆସିଷ୍ଟ କରିଛେ ଆଜ୍ଞା, ଆଉ ଦୁଇ ତିନିଟା ଏନ୍ତା ଫିଲ୍ମରେ ଆସିଷ୍ଟ କରିଛେ। ତାପରେ ପରେ ବାପା ଏକ୍ସପାୟାର୍ଡ଼ କରିଗଲା ପରେ ମୁଇଁ ଡିଷ୍ଟର୍ବ ହେଇକରି ଘରେ ପଳେଇ ଆସିଲି। ସାର୍ ଆପଣ ଆକ୍ଟର୍ ଡାଇରେକ୍ଟର୍ ଆଉ ବହୁତଟେ ଫିଲ୍ମରେ ଅଭିନୟ କରିଛନ୍, ତାପରେ ଆଜ୍ଞା ଆପଣ ଗୋଟେ ଖାଇଲନ ଗୀତଟେ ଭିଡ଼ିଓ କରିଥିଲେ ଆପଣ, ଆପଣଙ୍କର ଭିଡ଼ିଓ ବହୁତ ଚର୍ଚ୍ଚାରେ ଥିଲା ଆଜ୍ଞା, ଆଉ ସୁପର ଡୁପର ହିଟ୍ ହେଇଥିଲା ଆଜ୍ଞା, ଲୋକ ଖନାଖୁଟା ଯାହା ତାହା ବହୁତଟେ ଜିନିଷ ହେଇଥିଲା ଆଜ୍ଞା। ସେ ଗୀତର ପ୍ରତି ଆପଣଙ୍କର କାଣା ଚିନ୍ତାଧାରା ଆଜ୍ଞା? ନାଇଁ ନାଇଁ ଆକ୍ଚୁଆଲି କହିବାକେ ଗଲେ ସେଟା ହେଉଛି ମୋର ଫାର୍ଷ୍ଟ ଆଲବମ୍ ଆଜ୍ଞା। ମାନେ ମୁଁ ଫିରିଲା ପରେ କାଣା କର୍ମି କାଣା କର୍ମି ଏନ୍ତା ବିଚାର କରିକରି ମୋର ବେଷ୍ଟ ଫ୍ରେଣ୍ଡ ଗୋଟେ ବଲାଙ୍ଗୀରର ଦିନେଶ ଜୈନ ବୋଲିକରି ତାକେ ମୁଁ ଯେତେବେଳେ କହିଲି ଭାଇ ଏନ୍ତା ଏନ୍ତା କଥା ଆଉ ଗୋଟେ ଆଲବମ୍ କର୍ମା ସିଡ଼ି ଆଲବମ୍ ଆଜ୍ଞା, ସେତେବେଳେ ଓଡ଼ିଶା ମାର୍କେଟରେ ମାନେ ସିଡ଼ି ଆଲବମ୍ ଷ୍ଟାର୍ଟ ନାଇଁ ହେଇଟେ। ତ ସେନ୍ତା ବଲାଙ୍ଗୀରରୁ ଯାଇକରି ମୁଇଁ ବ୍ରହ୍ମା ଦାଦା ଆମର ମେକଅପ୍ ମ୍ୟାନ୍ ବ୍ରହ୍ମା ଦାଦା ନିକେ ଯାଇକରି ତାଙ୍କୁ କହିଲି ଦାଦା ଗୋଟେ ଆଲବମ୍ କର୍ମା ସିଡ଼ି ଆଲବମ୍ କର୍ମା। ସିଡ଼ି ଆଲବମ୍ ବୋଲେ କାଣ ହବ ସେ ଫିଲ୍ମ ବାକିଟା କାଏଁ? ସେତେବେଳେ ସିଡ଼ି ଆଲବମ୍ ଉପରେ କେହି ନାଇଁ ମାନେ ଜ୍ଞାତ ନାଇଁଥାଏ କାହିଁ। ତ ବ୍ରହ୍ମା ଦାଦାକେ ମୁଇଁ କହିଲି ଏନ୍ତା ଏନ୍ତା କଥା ଦାଦା ବୋଲେକି ସେ ଝିଅମାନେ ସବୁ ରେଡ଼ି କଲେ ଆଜ୍ଞା। ଆର୍ ଆମର ଶେଖର ଦାଦା ଶେଖର ଷ୍ଟୁଡ଼ିଓ ଯେନ୍ ସେ ଆମର ଛୋଟ କ୍ୟାମେରା ଗୋଟେ ନେଇକିରି ଆମେ ସେଟା 10ଟା ଗୀତ କରିଥିଲୁ ମାନେ ରଙ୍ଗବତୀ ଏସ୍କା ଗାବା ଯେତିକି ହିଟ୍ ଗୀତ ଥିଲା ତାର ଉପରେ ଗୋଟେ 10ଟା ଗୀତ ଆମେ କଲୁ ଆଉ ସେଟା ମାର୍କେଟରେ ବହୁତ ଜୋର ଚାଲିଥିଲା। ତାର୍ପରେ ଯେନ୍ କଲୁ ଆମେ ଖାଇଲନ ସେଟା ଆହୁରି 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 ହିଟ୍ ହେଇଥିଲା, ଲୋକଙ୍କର ଭିତରେ ଗୋଟେ ମାନେ ମାନେ ଚାଞ୍ଚଲିକ ସୃଷ୍ଟି କରିଦେଇଥିଲା ସେ ଟାଇମ୍ରେ ଆଜ୍ଞା। ଆପଣଙ୍କୁ ଦେଖିଲା ପରେ ଘରେ ଘରେ ମୁଇଁ ହିରୋ ହେମି, ମୁଇଁ ହିରୋ ହେମି, ଲୋକଙ୍କର ଭିତରେ ଲୋକଙ୍କର ଭିତରେ ଗୋଟେ ଜାଗ୍ରତ ହେଇଥିଲା ମାନେ ଖାଇଲନ ଗୋଟେ ଏନ୍ତା ଗୋଟେ ଗୀତ ଗୋଟେ ହେଇଟା ହେଇଥିଲା। ଅଡ଼ିଓ ତ ହିଟ୍ ହେଇଥିଲା ହେଇଥିଲା, ତାପରେ ଭିଡ଼ିଓ ତାର ଉପରେ ବହୁତ ହିଟ୍ ହେଲା। ଭିଡ଼ିଓ ତାର ଉପରେ ହିଟ୍ ହେଲା ତାର ମିନିଂ କାଣା? ଭିଡ଼ିଓ ଆକ୍ଚୁଆଲି ମୁଇଁ ପିଲା ଗୁଡ଼େକେ ଶିଖାଲି ବୋଲି ରାତି 3 ବଜେ ତକ ଶିଖାଲି ମୁଁ ନାଇଁ ପାରିଲା ଖାଇଲ ଗୀତଟା। ତାପରେ ମୁଇଁ ଗଲି ସ୍ପଟ୍କେ, ସ୍ପଟ୍କେ ଗଲୁ ଆଉ ତାପରେ ଫେର ମୁଇଁ କହିଲି ଯେ ବାବୁରେ ଦେଖ ଇନେ କର ଦେଖମା କ୍ୟାମେରା ଫ୍ୟାମେରା ସବୁ ଲାଗ୍ଲା ସବୁ ଜିନିଷ ହେଲା କିନ୍ତୁ ଫିର୍ ଭି ନାଇଁ କରିବା ଲାଇଟ୍ ଫୁଟ୍ ମୁଇଁ ଆଣିଲି ଲୁହଙ୍ଗି ପିନ୍ଧିଲି ସେନେ ଗୋଟେ ମନ୍ଦାର ଫୁଲଟେ ମନ୍ଦାର ଫୁଲ ଗୋଟେ ଛିଡ଼ାଲି କାନେ ଖୁଚି ଦେଲି ଆର ଏମା ଖାଇଲ ନ କଲି। ସେ ଗୀତ ଏତେ ହିଟ୍ ହେଲା ଆମର ଲାଗି ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇଗଲା। ଆର୍ ସେ ଗୀତ ଲାଗି ଯେନ୍ ପ୍ରକାର ଲୋକ ହେଲେ ମହାନ ମୁସ୍କିଲ ସେଟା ମାନେ ମୋର ନଜରରେ ମାନେ ମୁଇଁ ଜାଣିଛେ ଯେ ଯୁଡ଼େ ବାପ ପୁଅ ଜେଲ୍ରେ ଥିଲେ ଟିଟିଲାଗଡ଼ ଜେଲ୍ରେ ଗୀତ ଲାଗି ଏ ଗୀତ ଲାଗି ମୁଁ କାହା ହେଲା ଗଲେ ମୁଁ ଇନକ୍ୱାରି କରିବାର ଲାଗି ଚାହିଁଲି। ସେତେବେଳେ ଜାଣିଲି ମୁଇଁ ଯେ ତାର ବହ ମାନେ ଶ୍ୱଶୁର ଗାଧି ଯାଇଛେ, ଗାଧିକିରି ଫେରିଲା ପରେ ତାର ବହକେ କହିଛେ ଯେ ଏ ମା ଖାଇଲ ନ। ସେ ତାର କହିବାର ମାନେ ହେଉଛେ ଏ ମା ଖାଇଲ ନ ବୋଲେ ତମେ ମୁଠେ ମୋତେ ଖାଇବାର ଲାଗି ଦିଅ, କିନ୍ତୁ ମାହେଜି ଆଇଲା ପରେ ତାର ମନୁଷ୍ୟ କହିଦେଲା ଦେଖ ଗୋ ତମର ବୁଆର ବୟସ ଏଇଟା ମୋତେ ଖାଇଲ ନ ବୁଲୁଛନ୍ ବୋଇଲାକେ ଏକଦମ କେଚାର କାଚାର ଝଗଡ଼ା ପତର ହେଇକିରି ବାପେ ପୁଏ ମାଡ଼ ଲାଗିକିରି ଥାନାକେ ଆସିକିରି ଏକଦମ ମାଡ଼ ପିଟେଇକି ଜେଲ୍ରେ ଥିଲେ। ଯେତେବେଳେ କୋର୍ଟକେ ଆଇଲେ
মানে পুটকে আইলে মতো দেখলে মতো এনতা ঘুরে গিয়ে দেখুতান সে মানে মহান মুশকিল সে আপন বলছন মতো কা করে না হ্যাঁ জানি চিলে জানি কি মোর প্রফেশনটা হউছে কচুরি রে বসবাটা আজ্ঞা স্যার স্যার আউ নিশাটা এটা আমার পেশা আউ নিশা ভিতরে অলগা অলগা জিনিস আজ্ঞা পেশাটা মোর কচুরি আর নিশাটা হউছে মানে অ্যাক্টিং ডিরেকশন এই সব জিনিস তোর ভাগে পড়ছে স্যার ইয়ে যেটা কইলে আপন ইয়ে মা খাইল না বহুত হিট এরা সুপোর্ট করে হিট এলা তারপরে আপন কানা কানা ফিল্ম অ্যালবাম সিডি মানে করলে তারপরে এন মিউজিক এন মিউজিক তাঙ্কর সঙ্গে বেশি করি আজ্ঞা আমি শোলে আজ্ঞা মানে লোক হিন্দিরে দেখিলে আজ্ঞা হিন্দিরে গোটে শোলে দেখিলে কিন্তু আমি সমলপুরে সেটাকে মানে ঘণ্টে করি ছোট করি গোটে শোলে বনাই স্টোরি সেমতি লাগে হ্যাঁ হ্যাঁ রঙ্গবতী শোলে মানে আমার ভিলিয়ন হচ্ছে রঙ্গের রঙ্গ মুই সে ধর মানে ধর্মেন্দ্র রোড করছিল মো রুকু ভাই অমিতা বচ্চন আছে বাসন্তী রোল করছিল আমার রোজা তো সে ফিল্ম এত হিট হয়েছিল মানে আমি ভাবি বি নাই থাই যে এত হিট হব বলি বহুত হিট হয়েছিল তারপরে পরে উৎকল দিবস সবুলে মনে আসি এপ্রিল এ উৎকল দিবসে আমি রায়পুর ডাকলে সেতবেলকে বোধে মানে চিফ মিনিষ্টার অজিত যোগী লে হ্যাঁ অজিত যোগী লে আমি যেত ডাকলে দুই লোক অমিতাভ বচ্চন আর মানে ঘণ্টে প্রোগ্রাম চাল্লা পরে আমি এন্ট্রি করা মানে মুখ্যমন্ত্রী ছত্তিশগড়র মুখ্যমন্ত্রী ওয়েট করলে গোটে ঘণ্টা গোটে আশ্চর্য কথা আমি যেতবে পৌঁছি গলু তিরিশ রু চাল্লিশ হাজার লোক থিবে একা সাঙ্গে তালি বাজলে কেনতা লাগিয়ে সে মাহলটা মুই ভাবলি যদিও শাহরুখ খান কি সলমন খান আসলে লোক কেনতা হতো যদি আমি আসলে এনতা হচ্ছ মানে সে ফিল্মটা এত ফেমস হয়েছিল তারপরে আমি দুই লোক আসিকি আমি যেন গীত গাইছিল শোলে সে গীত গাইদেলু বহুত জবরদস্ত সেটা ভিড় হয়েছিল একদম জবরদস্ত ঝগড়া আরম্ভ হয়ে গেল লাঠিচার্জ হয়ে গেল আর প্রোগ্রাম বন্ধ হয়ে গেছিল মুই ভাবলি যদি আমি দেখবার লাগে লোক এত তো বড় বড় স্টার আহ বড় বড় স্টার মানে অমিতাভ বচ্চন হল কি শাহরুখ খান হল কি মানে সলমন খান হল সেমানকে দেখবার লাগে রোজগে মানে সেতবেলকে মতো অনুভব হল যে প্রকৃতির গোটে মানে কলাকারকে লোক যদি ভাল পাইগলে ঘরে বলে মন ভিতরে উঠে নাই পার এটার পরে পরে আমি রাজা হিন্দুস্তানি কলু মানে শোলে রাজা হিন্দুস্তানি এটা না দেবার কারণ কেন যদি মানে কথা যায় বলে নাই লোকঙ্কর মন ভিতরে সে সে গোটে ছাপ দেব যেহেতু আমি যদি সম্বলপুরী না টেকে দেবো লোক পাশে দেবে খাইল বলি ফিল্ম তো সম্বলপুরী কিন্তু না টেকে দেবো শোলে হল রাজা হিন্দুস্তানি হল রাজা হিন্দুস্তানি বি বহুত মানে বহুত হিট হয়েছিল কেতিন কেতিন সেখানে গোটে গীতটে লা খালে নালে মানে হর ব্যান্ড পার্টি রে মানে এন্তা কেনসি বিহা নাই থাই সোনা ভোল্টু ক্যারেক্টার জেন ভোল্টু ক্যারেক্টার তো এন্তা কেনসি বিহা নাই থাই জেন জেন বিহার তা মানে এই গীত নাই বাজে স্যার বিহা তো বিহা এটা কেনসি প্রোগ্রাম হতেলে বি আপনকর জেন রোল করতেলে সে টুপি পিন্দি কিনা হ্যাঁ সে রোল বি করতেলে গা রে ইউটিউব রে গুটে দেখবার লি মিলছে গা সর্দাপুর রে সর্দাপুর পুরা সেম আপনকর থি মানে সে ঝিও জেন থিলে আউ আপনকর আউ মেলছাবে রখাই দিলা তো এন্তা হেগিরি মানে সেটা সব বহুত হিট হইছিল মানে কেতে লোক মানে নিজ ছুয়া মানুষ না বি ভুল দিয়ে দিলে হ্যাঁ এত ফেমস হল সেটা যে লোক মানে ক্যাসেট দোকানকে ঘিনি গলে আর শোলে কি রাজা হিন্দুস্তানে নেই বলি স্যার আপনকে নিয়ে লোক মানে ভল্টু ভল্টু হ্যাঁ ভল্টু ভল্টু বলিকি মানে ফেমস এবে বি এবে বি না এবে বি না না লোক পাশে দিলে ধীরে ধীরে করি নাটে আর চেহারাটে একা সাঙ্গে বাবারটা বহুত কষ্ট আজ্ঞা না যদি শুনেছেন চেহারা দেখিনি পারেন কিংবা চেহারা যদি দেখিছেন না কে সোল নেই বলবার কিন্তু না ওর চেহারা কে একা সঙ্গে লোক সোল করবারটা এটা গোটে কলাকার লাগে হ্যাঁ গর্ব একা সঙ্গে চিনবার লাগে মানে বড় বড় স্টার র এটা হচ্ছে কোয়ালিটি তারপরে পরে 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 হ্যাঁ পরে পরে মুই ভীমা ফিল্ম বলি ভীমার বি মানে কুকুড়া চোর বলি ফিল্ম ফেমস সে মানে কুকুড়া গোটে চুরি চুনবে এটা গোটে সিল দেখলাম যেমতিরে কুকুরা চুর বলি দিবি লোক ফেমস করবি লোকের ক্যাসেট ভীমা ক্যাসেট নেই মাগুছে কি রাজা হিন্দুস্তানি ক্যাসেট নেই মাগু কুকুরা চুর ক্যাসেট দিও কিংবা ভোল্টু ক্যাসেট দিও বলতে এত মানে হয়ে গিয়েছিল
ଲୋକଙ୍କ ମନ ଭିତରେ। ତ ଆପଣଙ୍କ ରିଅଲ ଲାଇଫରେ ବି କେବେ ଆପଣ ଏନ୍ତା ମସ୍ତି କରିଛନ୍ କୁକୁଡ଼ା ଚୋର କି କାଣା ଚୋର ଆମ ଚୋର? ନାଇଁ ନାଇଁ, ଏଇଟା ଛୁଆବେଳର କଥା ତ ସମସ୍ତେ ପବ୍ଲିକ କଲେ ଭଲ ନାଇଁ ସେ ମାନେ ଯେତେବେଳେ ଆଉ ଟାଇମରେ ସବୁ ଜିନିଷ ହେସି ଆଜ୍ଞା। ଯେତେବେଳେ ମାୟାଟା ଦେଖିଲା, ମାୟାଟା ଚୁରେଇ ଦେଲା, କେତେବେଳେ କାର୍ଟ ଦେଖିଲା, କାର୍ ବାଡ଼ାଙ୍କୁ ଦେଖିଦେଲା, ଏଇଟା ରିଏଲ ଲାଇଫରେ ସବୁ କରେସି ଆଜ୍ଞା। ତ ଏନ୍ତା ଧୀରେ ଧୀରେ କରି ଧୀରେ ଧୀରେ ବହୁତ ଜିନିଷ ହେଇଥିଲା। ତାପରେ ପରେ ଆଉ ଗୋଟେ ମଝିରେ ବହୁତ ଫେମସ୍ ହେଲା, ସେଇଟା ହେଉଛି ବାଇରି ବାଇରି ପେଟା। ଆପଣ ଯେମିତି ମୁଁ ରଙ୍ଗ ରୋଲ୍ କରିଥିଲି, ମନ୍ତ୍ରୀ ରୋଲ୍ କରିଥିଲି, ଆଉ ସେଇଟା ବହୁତ ମାନେ ଫେମସ୍ ହେଇଥିଲା। ସେ ସ୍ୱର୍ଗକେ ଯିବାରଟା, ସ୍ୱର୍ଗରେ ନାଚବାରଟା, ଏସବୁ ଜିନିଷ ବହୁତ ଫେମସ୍ ହେଇଥିଲା। ଏନ୍ତା ଧୀରେ ଧୀରେ କରି ବହୁତ ମାନେ ହେଇଛେ, ଲୋକଙ୍କର ମନ ଭିତରେ ସେ ସବୁ ଜିନିଷ ଅଛେ। ଆଉ ଦର୍ଶକ ଯଦି ଆମକୁ ଯେତିକି ଭଲ ପାଇଲେ ଆମେ ଦର୍ଶକ ଲାଗେ, ଆମେ ପବ୍ଲିକ କ୍ୟାରିଅର ଆଜ୍ଞା ଆଜ୍ଞା ପବ୍ଲିକ କ୍ୟାରିଅର। ତାପରେ ପବ୍ଲିକ ଆମକୁ ଯେତିକି ଭଲ ପାଇବେ ଆମେ ସେତେ ଭଲ ଭଲ ଜିନିଷ ଦେବାର ଲାଗି ଚେଷ୍ଟା କରମା, ସେତେ ଭଲ। ସାର୍, ବହୁତ ଲୋକ କହିସନ୍ ଟିଟିଲାଗଡ଼ରେ ଖାଲି କଲାକାର କଲାକାର କଲାକାର, ଆପଣଙ୍କର ମନେ କେବେ ଏନ୍ତା ଆସିଛି ଯେ ହଁ ଟିଟିଲାଗଡ଼ରେ କଲାକାର ଏକା ବାହାରସନ୍ ବୋଲି? ମୁଇଁ ତ କହିଛି ଗୋଟେ କଥା ଯେ ଟିଟିଲାଗଡ଼ ନୁହେଁ ସେଇଟା କଳାଗଡ଼, ଟିଟିଲାଗଡ଼ ନୁହେଁ ସେଇଟା କଳାଗଡ଼। ଏଠାନେ ମାନେ ଭେରାଇଟି ଅଫ୍ କଳାକାର, ବହୁତ ପ୍ରକାର କଳାକାର ଅଛନ୍, ବହୁତ ପ୍ରକାର କଳାକାର ମାନେ ସଙ୍ଗୀତରେ ଗୀତ ଗାଇବାରେ ହେଲା ପଙ୍କଜ ଜାଲ, ହ୍ୟୁମାନ ସାଗର, ଇହାଦେବ, ତାପରେ ଡ୍ୟାନ୍ସରେ ଶାଶ୍ୱତ ଯୋଶୀ, ଆକ୍ଟିଂରେ ବି ଅଛନ୍ ଆମର ଭାଇମାନେ ସବୁ ଅଛନ୍, ଡିରେକ୍ଟର ଲାଇନ୍ରେ ବି ଅଛୁ ଆମେ ଦୁଇ ଚାରିଜଣ। ତ ଏନ୍ତା କରି ଏଠାନେ ଯେନ୍ ଭେରାଇଟି ଅଛନ୍, ଗ୍ରୁପ୍ ଡ୍ୟାନ୍ସ ବଢ଼ିଆ ବଢ଼ିଆ ଏଇଟା ଅଛେ, ବଢ଼ିଆ ବଢ଼ିଆ କଳାକାର ଅଛନ୍, ରେଡ଼ିଓ ସିଙ୍ଗର ଅଛନ୍, ଟିଭି ସିଙ୍ଗର ଅଛନ୍, ମାନେ ଟିଭିରେ ହଁ ଯେନ୍ ମାନେ ଗାଉଛନ୍ ଲାଇଭ୍ ପ୍ରୋଗ୍ରାମ୍ ମାନଙ୍କୁ, ଗଗନ ବାଗ ହେଲେ, ଏନ୍ତା ବହୁତ କଳାକାର ନେ ଅଛନ୍। ମୁଇଁ ଦେଲି ତ ମୁଇଁ ତ କହିସି ଗୋଟେ କଥା, ସେଇଟା ଟିଟିଲାଗଡ଼ ନୁହେଁ ସେ କଳା ଜଣା। ସାର୍, କହିଲେ ଆପଣଙ୍କର ବହୁତ ଲାଇନ୍ ବାଇ ଲାଇନ୍ ବାହାରୁଥିଲା ଚିଡ଼ିଆ ଆଲବମ୍ ମାନେ, ତାପରେ ଧୀରେ ଧୀରେ ଆପଣ ଡାଇରେକ୍ସନ୍ ଲାଇନ୍ରେ ପହଞ୍ଚିଗଲେ? ହଁ ନାଇଁ, ମୁଇଁ ମୂଲରୁ ଏକା ଡିରେକ୍ଟର ଆଜ୍ଞା, ମାନେ ଷ୍ଟାର୍ଟିଂ ଆଲବମ୍ରୁ ହିଁ ଡିରେକ୍ଟର, ଆଉ ଆକ୍ଟର ବି, ଆକ୍ଟର ବି କାହିଁକି ମୋର ଆକ୍ଟିଂ କରବାର ଯେତିକି ସଉକ ଥିଲା ଡିରେକ୍ସନ୍ରେ ସେତିକି ଅଧିକା ସଉକ ଥିଲା। ତ ଆକ୍ଟିଂ ବି କରୁଥିଲି, ଡିରେକ୍ସନ୍ ବି ଦେଉଥିଲି। ତାପରେ ତ ବର୍ତ୍ତମାନ ବି ମୁଇଁ ବର୍ତ୍ତମାନ ଟିକେ ଆକ୍ଟିଂକେ ଟିକେ ସ୍ଲୋ କରିଦେଲି। ହଁ, ତାର କାରଣ କାଣା, ଏଇ ଯେନ୍ ଷ୍ଟୁଡ଼ିଓ ଆଲବମ୍ ମାନେ ବାହାର କଲେ ସମସ୍ତେ କରିବସିଲେ ଆଜ୍ଞା, ସମସ୍ତେ ହିରୋ ହେବା ଲାଗି ଚାହିଁବେ, ସମସ୍ତେ ଠିକ୍ ଅଛି, ସମସ୍ତେ ହିରୋ ହେବା ଲାଗି ଚାହିଁବେ ସେଟା କଥା ନୁହେଁ, ସେ ସମସ୍ତଙ୍କର ମନ ଭିତରେ ସମସ୍ତେ ଗୋଟେ ଗୋଟେ ହିରୋ ଆଜ୍ଞା, ସମସ୍ତେ ଗୋଟେ ଗୋଟେ ହିରୋ ହେବେ ଠିକ୍ ଅଛି, କିନ୍ତୁ ଗୋଟେ କଥା ସେଟାକେ ଖରାପ କରିବସିଲେ ସାର୍ ସାର୍। ଆଉ ଧୀରେ ଧୀରେ କରି ଧୀରେ ଧୀରେ ଯେନ୍ ଚିପ୍ସ ବାହାରିଗଲା, ଏ ଚିପ୍ସ ଏକା ସବୁ ବରବାଦ କରିଦେଲା। ପ୍ରଡ୍ୟୁସର୍ ମାନେ ଆଉ ମାନେ ପ୍ରଡ୍ୟୁସ୍ ନାଇଁ କଲେନ, ଡିରେକ୍ଟର ମାନେ ବି ତୁମ ପଡ଼ିଦେଲେ, ଆକ୍ଟର ମାନେ ବି ତୁମ ପଡ଼ିଦେଲେ। ଏହାତେ ଯେନ୍ ୟୁଟ୍ୟୁବ୍ଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଯେନ୍ ଷ୍ଟାର୍ଟ ହେଲା, ଯିଏ ଷ୍ଟାର୍ଟ କଲା ତାକୁ ବହୁତ ଧନ୍ୟବାଦ। ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଷ୍ଟାର୍ଟ ହେଲା, ଏହାତେ ଲୋକଙ୍କର ମାନେ ଭିତରକେ ପଶି ହେଉଛେ, ଲୋକଙ୍କର ମନ୍କେ ବୁଝି ହେଉଛେ, ଲୋକଙ୍କୁ ଜାଣି ହେଉଛେ, ଲୋକ ଯାହା ଚାହୁଁଛନ୍ ସେଟାକେ ଆମେ ଦେଇପାରମା। ଏ ଭିତରେ ଆମର କମେଡ଼ି 8-10 ବାହାରବାର ଅଛେ, ବଢ଼ିଆ ବଢ଼ିଆ କମେଡ଼ି। ତ ମୁଇଁ ଦର୍ଶକ ବନ୍ଧୁକେ କହିମି ଯେ ବଢ଼ିଆ ବଢ଼ିଆ କମେଡ଼ି ଏଥର ବାହାରବା, ଆଉ ଆପଣମାନେ ନିହାତି ଦେଖିବେ। କାହିଁକି ଲାଗି ବୋଲେ ଆମେ ଆକ୍ଚୁଆଲି କମେଡ଼ି, ମୋର କଥା ମୁଁ କହୁଛେ, କମେଡ଼ି ବହୁତ ଦିନ ମୁଁ ଛାଡ଼ି ଦେଇଛେ। ତ ଇହାଦେ ଯେନ୍ କମେଡ଼ିମାନେ ବାହାରବା ନିହାତି ଦେଖିବେ ବୋଲି ମୋର ଆଶା। ତ ସେ ଭିତରେ ବଢ଼ିଆ ବଢ଼ିଆ କମେଡ଼ି ଅଛେ, ଭଲ ଭଲ କମେଡ଼ି। ସାର୍, ଆପଣ ଗୋଟେ ଝି ଫିଲ୍ମରେ ଡାଇରେକ୍ସନ୍ ଦେଇଥିଲେ, ହଁ ସେ ଝି ଫିଲ୍ମଟା ଏତିକି ବଢ଼ିଆ ମେସେଜ୍ଟେ ଆଜ୍ଞା, ତ ସେ ଝି ଫିଲ୍ମ କେବେ ଆୱାର୍ଡ଼ ପାଇଛି ଆଜ୍ଞା, ନ୍ୟାସନାଲ୍ ଆୱାର୍ଡ଼ କି ଆପଣ ପଠେଇଛନ୍? ଆମେ ପଠେଇଥିଲୁ, ତାର ସବ୍ ଟାଇଟଲିଂ ଟିକେ ପ୍ରୋବ୍ଲେମ୍ ହେଲା ଆଜ୍ଞା, ତ ଫିଲ୍ମ ଫ୍ରି ହେଲା ସାର୍। ଝି ଫିଲ୍ମ ଆକ୍ଚୁଆଲି ଯେତେ ଭଲ ହେଇଛି, ଲୋକଙ୍କୁ ଆମେ ଯେନ୍ ଟିଜର୍ ଛାଡ଼ିଥିଲୁ ଆଜ୍ଞା, ଲୋକ ବହୁତ ପସନ୍ଦ କରୁଛନ୍ତି ସେ ତାର ଫିଲ୍ମଟେ। ତ ମୁଇଁ କହିମି ଯେନ୍ ଝି ଫିଲ୍ମ ଆମେ ବନାଲୁ ଆଜ୍ଞା, ମାନେ ଖାଲି ପୁଅ ପୁଅ ରହିଲେ ତ ଖାଲି ନାଇଁ ଦୁନିଆ ଲାଗିଛି ଆଜ୍ଞା, ଏଇଟା ସତ୍ୟ, ଏଇଟା ଗୋଟେ ସତ୍ୟ ଘଟଣାକେ ଆମେ ନେଇକରି କରିଛୁ ଆଜ୍ଞା। ତ ସେତେବେଳେ ସେଇ ସମ୍ପ୍ରଦାୟ ଲୋକମାନେ ସାର୍ ମାନେ ଝିଅମାନଙ୍କେ 3 ଦିନ ପରେ ହଲ୍ଦି ତେଲ ମଖେଇ କରିଛୁ ଆଜ୍ଞା, ଡିଲା ବାନ୍ଧିକରି ବରଗଛରେ ଡିଲା ବାନ୍ଧି ସର୍ ବିନ୍ଧିକରି ମାରିଦେଇ ତାର ଉପରକେ ନେଇକରି ଆମେ ଫିଲ୍ମ ବନେଇଛୁ। ଆଉ ସେ ଫିଲ୍ମ ଲୋକଙ୍କୁ ବହୁତ ପସନ୍ଦ ଦିଆଯାଇଛି, ସେ ଟିଜର୍ଟା ବହୁତ ପସନ୍ଦ ଦିଆଯାଇଛି। 45 ମିନିଟ୍ର ଫିଲ୍ମ ଆସିଲା, ଆମର ନ୍ୟାସନାଲ୍ ଆୱାର୍ଡ଼ ଲାଗି ଯାଇଥିଲା, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଲାଗି ଯାଇଥିଲା, କିନ୍ତୁ ସେଇଟା ବର୍ତ୍ତମାନ
ସବ୍ଟାଇଟଲିଂ ଇଆଡ଼େ ସଡ଼ୁ ହେଲାନି ତାକୁ ସେ ଫ୍ରି ଆଇଛେ ଦୁଇ ବର୍ଷ ଫେରେ ଯାଏ ସେ ଫିଲ୍ମ ଯିବା ଆଉ ନିହାତି ଆଶା ଅଛେ ଯେ କିଛି ପାଇବା ବୋଲି ସାର୍ ଆପଣଙ୍କର ନିଶା ଅଛେ ଆକ୍ଟିଂ ଲାଇନ୍ ଡାଇରେକ୍ସନ୍ ଲାଇନ୍ଟା ତ ଆପଣ ଏତିକି ସିଡ଼ି ଆଲମ୍ କଲା ପରେ ଆପଣଙ୍କୁ ବାଧ୍ୟ କିଛି ଅଫର୍ ଆସିଥିବା କେନ୍ସି ବି ଷ୍ଟେଟ୍ରୁ ଆମ ଓଡ଼ିଶା ଷ୍ଟେଟ୍ରୁ ହେଉ କି ଛତିଶଗଡ଼ ଷ୍ଟେଟ୍ରୁ ହେଉ କି ଆପଣ କେବେ ଟ୍ରାଏ ନାଇଁ କରି ଉପରକେ ଯିବାର ଲାଗି ହିରୋ ହେବାର ଲାଗି ଚିନ୍ତା ନାଇଁ କରି ନାଇଁ ସମସ୍ତେ ନାଇଁ ସାର୍ ଆଗେ ପହଞ୍ଚିବାର ଲାଗି ଆଗେ ପହଞ୍ଚିବାର ଲାଗି ମାନେ ଗୋଟେ ପଛାଟା ଗୋଟେ ପରିବାର ଆଜ୍ଞା ଯାର ବ୍ୟାକ୍ଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିସି ସେ ବାହାରେ ଯାଇକି ରହିପାରୁଛି ମୁଁ ଯଦି ବମ୍ବେ ରହିପାରୁଛି ଯଦି ହାତରେ ଚେନ୍ନାଇ ଫେରିକି ରହିପାରୁଛି ସାର୍ କିନ୍ତୁ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଅଛି ମୋ ବ୍ୟାକ୍ଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ରହିଛି ଯେ ମୁଁ ଯାଇକି ବମ୍ବେରେ ଯାଇକି ଫେରିବା ରହିଲି କି ଷ୍ଟ୍ରଗଲ୍ କରିଲି କି ମୋତେ ମାନେ ନିହାତି ବମ୍ବେରେ ରହିଲେ ବହୁତ ପଇସା ରୋଜଗାର କରୁଛି ତ ସେଥିର୍ଲାଗି ମୁଁ ଆଉ ରିଟର୍ନ ନାଇଁ କରିପାରିଲି ଆଉ ଇନେ ରହିଥିଲି ନିଜେ ପରିବାରକେ ପ୍ରିଫର୍ କରୁଛି ବଲିଉଡ଼ରେ ଆପଣ କେବେ ଟ୍ରାଏ ନାଇଁ ଟ୍ରାଏ କଥା ନୁହେଁ ସେଇଟା ଅଫର୍ ଟ୍ରାଏ ଅଫର୍ ବହୁତ ସାରା କାହିଁ ଟ୍ରାଏ କଥା ନୁହେଁ ସେଇଟା ତା'ର କାରଣ ହେଉଛି 22 ତଳେ ମୋର ବାପା ପଡ଼ିଲେ ବାପା ଏକ୍ସପାୟାର୍ଡ଼ କଲା ପରେ ବଡ଼ ପିଲା ହିସାବରେ ଗୋଟେ ବୋଝଟେ ବଢ଼ିଗଲି ଜିମେଦାରୀ ସବୁ ଆପଣଙ୍କ ଉପରେ ଆସିଗଲା ତ ତାପରେ ମୁଁ ଆଉ ଚେଷ୍ଟା ବି ନାଇଁ କଲି କ୍ୟାନ୍ସର୍ କିଛି କରିବାର ଲାଗି ଯାହାକି ପରିବାରର ପ୍ରେସର୍ ହୋଇଯାଇଛି ତାକୁ ଆଉ କିଛି ନାହିଁ ତ ତେଣୁକରି ମୁଁ ଆସ୍ତେ ଆଉ ଚେଷ୍ଟା ନାଇଁ କଲି ଦିନେ ଖାଇକରି ମୁଁ ଯାହା ମାନେ କରିବାର ଲାଗି ଚାହିଁଲି ଯାହା ଯାହା କରିବାର ଲାଗି ମାନେ କଲି ବହୁତ ଗୁଡ଼ାଏ ମୁଇଁ ସିଡ଼ି ଆଲବମ୍ କରୁଛେ 37-38 ସିଡ଼ି ଆଲବମ୍ ହୋଇଛି 12-14 ଖଣ୍ଡେ ସିଡ଼ି ଫିଲ୍ମ ହୋଇଛି ଆଉ ବର୍ତ୍ତମାନ ଆମେ ଭେରି ସର୍ଟଲି ଗୋଟେ ଖରାପ ଫିଲ୍ମ କରିବାର ଲାଗି ଯାଉଛୁ ତାର ରାଇଟର୍ ଆଉ ମ୍ୟୁଜିକ୍ ଡିରେକ୍ଟର ମୋର ପଙ୍କଜ ଚାଲ ସେଟା ଆର୍ଟିଷ୍ଟ ଚୁଜ୍ ବି ହେଇଥିଲା ନା ସବୁ କାମ ସବୁ ଥିଲା ନା ପଙ୍କଜର ମା ଏକ୍ସପାୟାର୍ଡ଼ ତ ସେଇ କାରଣରୁ ଫିଲ୍ମଟା ରହିଅଛି ବଡ଼ ଫିଲ୍ମ ଖରାପ ଫିଲ୍ମ ତାପରେ ପରେ ଭେରି ସର୍ଟଲି ଏବେ ଗୋଟେ ଦର୍ପଣ ହେଉଛେ କଳାହାଣ୍ଡିରେ ଦର୍ପଣରେ ବି ମୁଇଁ ଆକ୍ଟିଂ କରିଛି ତ ଏନ୍ତା ଗୋଟେ ଯୋଉ ଫିଲ୍ମ ଆମେ ଯେନ୍ତା କରିପାରମୁ ଆମେ ଟାଇମ୍ ଦେଇପାରମୁ ନିଶା ଓ ପେଶା ମୁଁ ଯେନ୍ କହୁଥିଲି ନିଶା ଓ ପେଶା ଭିତରେ ବହୁତ ଫରକ ଯଦି ଆମେ ନାଇଁ ଖାଇମା ତ କୌଣସି କାମ ନାଇଁ କରିପାରୁ ସେଟା ପେଶା ଉପରେ ଯାଏସି ଆର୍ ନିଶା ହେଉଛି ନିଶା ନାଇଁ ଖାଇକରି କରୁନି ସାର୍ ଆପଣ ଟିଟିଲାଗଡ଼ରେ ରହୁଛନ୍ ଟିଟିଲାଗଡ଼ ବ୍ୟକ୍ତି ବୋଲିକିନା ଖରା ସୁଟିଂ କରୁଛନ୍ତି ଟିଟିଲାଗଡ଼ର ଖରା ଯେନ୍ ମାନେ ୱାର୍ଲ୍ଡ ରେକର୍ଡ଼ ମାନେ ସବୁଠୁ ଉତ୍ତପ୍ତ ସହର ବୋଲି କହିଛନ୍ କିନ୍ତୁ ସେ ଖରା ବି ଆମେ ସହିକରି ଅଛୁ ଖରାପ ଫିଲ୍ମ କରୁଛୁ ତ ଖରାପ ଫିଲ୍ମ ଖରାପ ଖାଲି ଖରାପ ଫିଲ୍ମ ହୋଇଛି କାରଣ ଫିଲ୍ମ ସାଥିରେ ମର୍ଦ୍ଦି ଖରା ମାନେ ମର୍ଦ୍ଦି ହୋଇଗଲେ ମାନେ ଧାନ ଚାଷ ନାଇଁ ହେଲା ଲୋକ ଚାଷୀ ମାନେ ଧାନ ନାଇଁ ପାଇଲେ ମରୁଡ଼ି ହୋଇଗଲା ମାନେ 2 ମରୁଡ଼ି ହେଲା ପରେ ଯେନ୍ ଖରା ଲାଗ୍ସି ସେ ଖରାଟା ବହୁତ ପାତ୍ରରେ କେନ୍ତା କେରେ ରହିସନ୍ ସେ ଖରାଟା ବହୁତ ଜିଆସି ସେ ଜିଆବାର ଖରାଟାକୁ ଆମର ଖରା ଆକ୍ଚୁଆଲି ମର୍ଡ଼ିର ଖରା ଆମେ ନାଇଁ କରିବୁ ଖାଲି ଖରା ବୋଲି ଫିଲ୍ମ ଲାଗିଛି ମାନେ ଫିଲ୍ମ ଖରା ବୋଲି ଦିଆହେଇଛି ନା ଆକ୍ଚୁଆଲି ମର୍ଡ଼ିର ଖରା ମର୍ଡ଼ିରେ ଯେନ୍ ଖରା ବାଦ ବାହାର କରିବୁ ସେ ହେଉଛି ସେ ଖରା ସାର୍ ଆପଣ ବହୁତଟେ ଫିଲ୍ମ କରିଛନ୍ ବହୁତଟେ ଆଲବମ୍ କରିଛନ୍ ତ ଆପଣ ନ୍ୟାସନାଲ୍ ଆୱାର୍ଡ଼ କି ଏନ୍ତା କିଛି ପାଇଛନ୍ ନା କି ନା ବର୍ତ୍ତମାନ ତ ସେତେବେଳେ ମତେ ବୋଧେ 20 କି 22 ହଁ ସେତେବେଳେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ତ ଇହାଦେ ବହୁତ ଚେଷ୍ଟା ଚାଲିଛି ଆମେ ଛୋଟ ଛୋଟ ଫିଲ୍ମ ମିଶିକିରି କରୁଛୁ ପୂର୍ଣ୍ଣିମା ଷ୍ଟୁଡ଼ିଓ ମାନେ ପଙ୍କଜ ଭାଇ ସାଙ୍ଗେ ତ କରୁଛୁ ଚେଷ୍ଟା ପ୍ରଚେଷ୍ଟା କରୁଛୁ ଆମେ ଯେ ଛୋଟ ଛୋଟ ଫିଲ୍ମ ଆମେ ଯେନ୍ତା ଲୋକଙ୍କର ଭିତରକେ ପଶୁ ଲୋକଙ୍କର ଭଲ ପାଉ ଆଉ ନ୍ୟାସନାଲ୍ ଆୱାର୍ଡ଼ କିଛି ମିଳୁ ମାନେ ଭଲ ଭଲ ଫିଲ୍ମ ନେଇକିରି ଫିଲ୍ମ ମାନେ କରିବାର ଲାଗି ଚେଷ୍ଟା କରୁଛୁ ଯେ ଆପଣ ଲାଗିଛନ୍ ବହୁତ ଜୋରସୋରରେ ଯେ ଟିଟିଲାଗଡ଼କେ ସମ୍ବଲପୁରୀ ଫିଲ୍ମ ସିଟି କରିବାର ଲାଗି ଏଇଟା ସତ ନାଇଁ ଏଇଟା ସତ ତ ନୁହେଁ ସେ କିନ୍ତୁ ଯଦି ସମସ୍ତେ ସପୋର୍ଟ କରିବେ ସାର୍ ଆଜ୍ଞା ଯେହେତୁ କଳାକାର ଗଡ଼ ଏଇଟା କଳା ଗଡ଼ ଆଜ୍ଞା ଯଦି ସପୋର୍ଟ କରିବେ ସମସ୍ତେ ଆମେ ଚେଷ୍ଟା କରୁଛୁ ଯେ ଏଇଟାକେ ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କରିବୁ କାହିଁକି ବୋଲେ ଦେଖ ଇନେ ଯେତିକି ଲୋକ ଅଛନ୍ତି ଯେଉଁ ବଡ଼ ବଡ଼ ପ୍ରଡ୍ୟୁସର୍ ମାନେ ବାହାରିଲେ ଯେତେ ପଇସା ବାଲେ ଅଛନ୍ତି କି ବାହାରବାର ଲାଗି ଚେଷ୍ଟା ବି ନାହିଁ
ଲୋକଙ୍କର ଭିତରେ ଗୋଟେ ଜାଗ୍ରତ ହେବାର କଥା, ସେମାନେ ଗୋଟେ କରୁଛନ୍ କି ଆମେ ଲାଗି କ'ଣ କରୁ, ଏସବୁ ଜିନିଷ ରହିବାର କଥା, ଯଦ୍ୱାରା ମାନେ କଳାକାର ମାନେ ହଁ ମୋତେ ତ ହେନ୍ତା ଲାଗ୍ସି, ମାନେ ଏଇନା ବହୁତ ପଇସା ବୋଲେ ଅଛନ୍, ବହୁତ ପଇସା ବୋଲେ ଅଛନ୍, ଏଇନେ ଫିଲ୍ମ ମାନେ ହେଇପାରତା, ଚାହିଁଲେ କରିପାରେ, ଚାହିଁଲେ କରିପାରତେ, ନାଇଁ କରବା ଛୋଟିଆ ସିନେମା ହଲ୍ ଥିଲା ଆମର, ହଁ ତାଙ୍କର ମାଲିକ ଗୌତମ ଜୈନ, ଗୌତମ ଜୈନ ସାଙ୍ଗେ ମୋର ବହୁତ ଭଲ, ସେ ବାର ବାର ମୋତେ ଡାକିକରି କହୁଛନ୍ ବଡ଼ ଫିଲ୍ମଟେ କର୍ମା, ବହୁତ ଥର କହିଛନ୍ ବଡ଼ ଫିଲ୍ମ କର୍ମା ବୋଲି, ହଁ ଖାଲି କହିଲେ ତ ନାଇଁ ବଡ଼ ଫିଲ୍ମଟେ କରଲେ ଯାଇକି ଏଇଟା ଦେଖିକି ନା କରବେ ଆଜ୍ଞା, ମୁଇଁ ତ ମୁଇଁ ତ ମୁଇଁ ଚେଷ୍ଟା କରୁଛେ ଯେ ଜିନେ ଇନେ ଯେନ ଅଛନ୍ ସମସ୍ତେ ଆମକୁ ଯଦି ସପୋର୍ଟ କରିଦିଏ ବୋଲେ ବହୁତ ବଡ଼ ବଡ଼ ଫିଲ୍ମ ଭଲ ଭଲ ଫିଲ୍ମ ହେଇପାରତା, କିନ୍ତୁ ଲୋକଙ୍କର ସପୋର୍ଟ ଦରକାର ନାହିଁ, ସପୋର୍ଟ ନାଇଁ ହେଲା ବୋଲେ ସାର୍ ଆପଣ କହୁଥିଲେ ଯେ ଆପଣଙ୍କର ଯେନ୍ କମେଡ଼ି ମାନେ ବାହାରୁଛି ସାର୍, ସେ ବିଷୟରେ କିଛି କହୁନ ସାର୍। ହଁ ନାଇଁ ଭେରି ସର୍ଟଲି ବଢ଼ିଆ ବଢ଼ିଆ କମେଡ଼ି ଦଶଟା ହେବା, ତ ଗୋଟେ ମଦୁଆ ମଦ ପିଇକିରି ଆଉଛେ, ଲାଇଟ୍ ଖମାରେ ଢାହାକରି ପିଟି ହେଇଗଲା, ସବୁ ପାସରି ଗଲା, ମାନେ ତାର ମାଝି ଆଗରେ ପଚାରି ମୁଇଁ ତୁମର ମାଝି ବୋଲେ କାହିଁ ସବୁ ସବୁ ପାସରି ଦେଇଛେ, ଏ ତାର ପରେ ପରେ ଯେନ୍ ଷ୍ଟୋରି ଅଛେ ଆମେ ଦେଖାବାର୍ ଲାଗି ଚାହିଁମୁ, ଆଉ ରିଏଲ୍ କେତେ ଜିନିଷକେ ନେଇକିରି ମାନେ କମେଡ଼ି ହେଇଛେ, ରିଏଲ୍ କେତେଟା ଜିନିଷକେ ନେଇକିରି, ରାମ ମନ୍ଦିର ଦେଖିଥିବେ ସରଲିଗୁଡ଼ାରେ ଅଛେ, ସବୁବେଳେ ଗୋଟେ ମଦୁଆ, ସବୁବେଳେ ଗୋଟେ ମଦୁଆ ଯାଇକିରି କହୁଥିସି ରାମ ବେଡ଼ା କି ମନ୍ଦିର ବେଡ଼ା, ପୂଜାରୀ କହୁଥିସି ଭାଇ ରାମ ବେଡ଼ା, ଇଏ କହୁଥିସି ମନ୍ଦିର ବେଡ଼ା, ଏନ୍ତା ଝଗଡ଼ା ହେଇ ଭିତରେ ଭିତରେ, ଅଗର ମନ୍ଦିର ବେଡ଼ା ତୁ ଧରତୀ ଉପରେ କ୍ୟୁ ଖେଳା, ହେନ୍ତା ହେଲା ଧରତୀ ବେଡ଼ା ଭାଇ ବୋଲୁଛି, ଅଗର ଧରତୀ ବେଡ଼ା ତୁ ନାକ କି ଉପରେ କ୍ୟୁ ଖେଳା, ହେନ୍ତା ହେଲେ ନାକ ବେଡ଼ା ଭାଇ, ଅଗର ନାକ ବେଡ଼ା ତୋ ଶିବ କେ ଗଲେ ମେ କ୍ୟୁ ପଡ଼ା, ବୋଲେ ହେନ୍ତା ହେଲେ ଶିବ ବେଡ଼ା ଭାଇ, ଅଗର ଶିବ ବେଡ଼ା ତୋ ପର୍ବତ କେ ଉପରେ କ୍ୟୁ ଖେଳା, ବୋଲେ ହେନ୍ତା ହେଲେ ପର୍ବତ ବେଡ଼ା ଭାଇ, ଅଗର ପର୍ବତ ବେଡ଼ା ତୋ ହନୁମାନ କେ ହାତ ମେ କ୍ୟୁ ପଡ଼ା, ବୋଲେ ହେନ୍ତା ହେଲେ ହନୁମାନ ବେଡ଼ା ଭାଇ, ଅଗର ହନୁମାନ ବେଡ଼ା ତୋ ରାମ କି ଚରଣ ମେ କ୍ୟୁ ପଡ଼ା, ହେନ୍ତା ହେଲା ରାମ ବେଡ଼ା ଭାଇ, ବୋଲେ ପୂଜାରେ ବୋଲେ କେନ୍ତା ଭାଇ, ରାମ ଯାହା ଖଡ଼େ ହୋତେ ହିଁ ମନ୍ଦିର ବନ୍ତା ହେ, ମନ୍ଦିର ବନେଇକରି କିଏ ରାମକେ ବସାଲନ ଭାଇ, ରାମ ରାମ ମନ୍ଦିର ଯେନ୍ତା ହେଲା କି ଶିବଲିଙ୍ଗ ହେଲା କି କେନ୍ସି ଭଗବାନ ହେଲା, ଆମେ ତାଙ୍କର ମାନେ ତାଙ୍କର ଆଦେଶରେ ସବୁ ଜିନିଷ କରୁଛନ୍ତି, ତ ଏଇଟା ରିଏଲ୍ ଜିନିଷ, ଏନ୍ତା ଏନ୍ତା କମେଡ଼ି ମାନେ ନେଇକିରି ଦଶଟା କମେଡ଼ି ଭଲ ଭଲ କମେଡ଼ି ନେଇକିରି ଏବେ ୟୁଟ୍ୟୁବରେ ଆସିବା ଦେବି ସର୍ଟଲି, ଦର୍ଶକ ବନ୍ଧୁକୁ ମୁଁ କହିମି କି ନିହାତି ଦେଖିବେ କମେଡ଼ି। ତାପରେ ମୁଁ ଗୋଟେ ଜିନିଷ ପାସରି ଦେଇଥିଲି, ତ ଆମେ ଯୋଡ଼େ ହିନ୍ଦୀ ଫିଲ୍ମ ବି କରିଛୁ, ଗୋଟେ ଗୁମ୍ରା ଗୋଟେ ଭାଇନା, ଦର୍ଶକ ବନ୍ଧୁକୁ ମୁଁ କହିମି ଯେ ଗୁମ୍ରାହରେ ମୋର ଭଞ୍ଜା ଯେନ୍ ବସିଛନ୍ ଆଜି ହିନ୍ଦୁକୁ ନେଉଛନ୍, ଭଞ୍ଜା ହିରୋ ଅଛନ୍, ଆଉ ଭାଇନାକରେ ସୌରଭ ଜୈନ, ତ ଦୁଇ ଲୋକ ମାନେ ହିନ୍ଦୀ ଫିଲ୍ମରେ ଆକ୍ଟିଂ କରିଛନ୍, ବହୁତ ବଢ଼ିଆ ଆକ୍ଟିଂ କରିଛନ୍, ଆଉ ମୋ ଡାଇରେକ୍ସନ୍ରେ ହେଇଥିଲା, ଆର୍ ତ ଏନ୍ତା ଆହୁରି ଆପଣଙ୍କର ଯଦି ସହଯୋଗ ଆମର ସାଙ୍ଗେ ରହିବା କିମ୍ବା ଆମକୁ ଆପଣମାନେ ସହଯୋଗ କରିବେ, ତ ଆମେ ଆହୁରି ଆଗେ ଆଗେ ଆହୁରି ବହୁତ ଜିନିଷ କରିପାରୁ, ଛୋଟ ଛୋଟ ଫିଲ୍ମ କରୁଛୁ, କାଲିକି ବଡ଼ ବଡ଼ ଫିଲ୍ମ ହେବା, ଆପଣମାନଙ୍କର ସହଯୋଗ ଆଉ ସବୁ ରହିବାର କଥା। ଧନ୍ୟବାଦ ଦେମି ଯୁବକ ସାର୍କେ, ଯେ ସେ ଡାଇରେକ୍ଟରଙ୍କ ମୋର ଶୁଣିବାରଟା ଭଲ ଆକ୍ଟିଂ କରୁଛନ୍ ବୋଲିକିନା ବହୁତ ବଡ଼ କଥା ସାର୍, ଧନ୍ୟବାଦ ସାର୍, ଆମର ସୋରେ ଆମର ସହରର ବ୍ୟକ୍ତିତ୍ୱରେ ଆସିକି ଆମକୁ ଯୋଗଦାନ ଦେଲେ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଏନ୍ତା ମୁଇଁ ତ ଚାହୁଁଛେ ଯେ ପ୍ରକୃତରେ ମାନେ ଇ ଯେନ୍ ଆମ ସହରର ବ୍ୟକ୍ତିତ୍ୱ ଯେନ୍ ପ୍ରୋଗ୍ରାମ୍ କରାହେଉଛି ଏଇଟା ବହୁତ ସକ୍ସେସ୍ ହଉ, ତାକୁ ଭଗବାନଙ୍କୁ ଧନ୍ୟବାଦ ପ୍ରାର୍ଥନା କରୁଛି, ଆରୁ ମୁଇଁ ଚିତ୍ଲାଡ଼ବାସୀକେ ଅନୁରୋଧ କର୍ମି ଯେ ସମସ୍ତେ ଏ ପ୍ରୋଗ୍ରାମ୍କେ ସହଯୋଗ କରୁ, ଆରୁ ସମସ୍ତଙ୍କୁ ମୁଁ ଅନୁରୋଧ କର୍ମି ସମସ୍ତେ ସହଯୋଗ କରୁନ୍, ଆଉ ଏ ପ୍ରୋଗ୍ରାମ୍ ସମସ୍ତେ ଦେଖୁନ୍,
सब्सक्राइब करूँ लाइक करूँ ये मोर आशा और विश्वास वेल आप देखुले आम सहर व्यक्तित्व हाँ आज्ञा आम सहर व्यक्तित्व एक्टर डायरेक्टर जुगल साहू थे आज्ञा चेष्टा करमु आगामी अध्याय आर जड़े नुआ व्यक्ति के आनीकर आपण के भेटाबार लगे आज्ञा आपण आम प्रोग्राम के देखुन आज्ञा लाइक करुन सब्सक्राइब करुन शेयर करुन आज्ञा खास कर आपण लगे बना होज्ञा ये प्रोग्राम आउ आप भल पाए प्यार देवे बोलिकी मोर आशा आज्ञा धन्यवाद हाँ आज्ञा आम सहर व्यक्तित्व कार्यक्रम के हेन्ता एक भल पाथे आम मैंने नुआ नुआ भिड मैंने आनिकिना आपन प्रस्तुत करमु आपनता जब आम भिड के भल पाथे बोले आम एनकरेजमेंट लग्वा आम न्यू भिड मैंने न्यू अतिथि मांगे आम चर्चा करें आपन मांगे दुख सुख पहुँचे पार्मे धन्यवाद।